नमस्कार ट्विन सिटी रो किछ गुरुत्वपूर्ण खबर सहित बारबाटी धौली एक्सप्रेस को स्वागत कुछी पुचिन भाई प्रथमे हेडलाइंस हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर प्रश्न घेरें ओपीएससी निजुक्ति प्रक्रिया गोटे प्रश्नर दुई दुईटी उत्तर दुई मार्क योग्य तालिकार वंचित मेधावी एक समय यूपीएससी ओपीएससी परीक्षा नहीं छात्र छात्री महल में बढ़ला द्वंद सिल्वर सिटी में डेंगू भय प्रहसन पलटि सीएमसी डेंगू निपात अभियान विपर्यस्त परिमल व्यवस्था को नहीं असंतुष्ट सहरवासी सेपटे सीएमसी व्यवस्था उपर प्रश्न उठाइले पूर्वतन काउनसिलर कोरोना काल रे पुणि हेबो भक्त आउ भगवान कमिलन 23 रु राजधानी रे खोलिबो धर्मानुष्ठान 15 परे लिंगराज मंदिर खोला जिबा नै आसिबो निष्पत्ति सॉफ्ट टेनिस खेल रे करियर गढ़ुछंती भुवनेश्वर रो शिवराम सब जूनियर जूनियर परे एबे सीनियर स्तर रे पाउछंती सफलता भलो प्रदर्शन पई भित्तिभूमि को सुदृढ़ करबा को सरकार को निवेदन महामारी समय संतोष को महानता रोजगार रो बाट देखा महिला करुछंती स्वावलंबी निजे तैयारी करिथिबा मेसिन को बजार रे बिकी होउछंती लाभवान सरकारी स्तर रे प्रचार प्रसार पाई निवेदन एथर संपूर्ण खबर ओपीएससी रो त्रुटिपूर्ण परीक्षा परिचालना को नहीं उठिला प्रश्न गोटे प्रश्नर दुई दुईटी उत्तर दुई मार्क हराई योग्य तालिकार बाद पड़ती मेधावी छात्र ओपीएससी रो निजुक्ति प्रक्रिय खामखाली मनोभाव जोगो बळी पड़ुछंती मेधावी सेपटे यूपीएससी परीक्षा सरिनथिबा बळे एका समय रे ओपीएससी परीक्षा करबाकु नै छात्र छात्रिंक मध्यरे असंतोष वृद्धि पाइछि आईएएस मौखिक परीक्षा चालिथिबा बळे ओएस प्रिलिम परीक्षा हेबाकु थिबारु अनेक छात्र छात्री एथिरु वंचित हेबार आशंका देखा दैछि प्रश्न घेररे ओपीएससी रो निजुक्ति प्रक्रिया त्रुटिपूर्ण परीक्षा परिचालनार चित्र आसला सामनाकु खामख्याली मनोभाव जोगु बळी पड़ुछंती मेधावी नजर पकांतु ओपीएससी बा ओडिशा पब्लिक सर्विस कमिशन रो परीक्षा परिचालनार किछि त्रुटिपूर्ण निष्पत्ति उपरे ओएस परीक्षार्थी रजत कुमार मिश्र आउ ए हेउची तांकर 2018 प्रिलिमिनरी परीक्षा संबंधित किछि तथ्य प्रश्न थिला क्लोरोफोर कार्बन केउथुरे भौल भावरे व्यवहृत हुए उत्तर रे गोटिए ठीक चिन्ह मारिबा पई नियम थिला बेले किंतु गोटिए प्रश्न रे थिला दुईटी उत्तर बाध्य हुई परीक्षार्थी दुई मार्क हरई मात्र 0.5 मार्क पई योग्य तालिकारु वंचित होइतिले अनेपटे 2017 मसीहार परीक्षा प्रक्रिया समाप्त करी 2018 प्रक्रिया आरंभ होइतिले भूल प्रश्नपत्र सत्वे मध्य परीक्षार्थी रजत मुख्य परीक्षा देवा पाई सुजोग पाई थांते हेले एबे सेथिरु भी से वंचित गोटिए परीक्षार चूड़ांत फल प्रकाश न पाई आउ गोटे परीक्षा जदि करा जाए ताले निश्चित भाव में जो मैंने कृतकार्य हेबे से माने अन्य परीक्षार्थी जो सुजोग को कौटि ना कौटि बाधा देबे तो ये निश्चित भाव में ओपीएससी को भाविबार अछि जे नाई गोटिए साइकिल पूरा प्रोसेस ओवर हो तापरे आउ गोटे परीक्षा आरंभ करा जाउ सर्वभारतीय स्तर रे यूपीएससी बहु पूर्वरु तार परीक्षा तारीख धार्य करि सकिथाय ओपीएससी रो ओएस परीक्षा सही समय मध्ये रे रखिबा अत्यंत दुर्भाग्यजनक एहा द्वारा राज्यर बहु मेधावी छात्र आईएएस परीक्षा रे रिटिन रे क्वालिफाई करी भाइबा परीक्षा पई प्रस्तुत हेतुवा बेले राज्यर ओएस परीक्षा करा जाउतबारु मेधावी छात्र छात्री एथिरु वंचित हेबे बहु पूर्वरु परीक्षार्थी ओपीएससी अध्यक्षक थारु आरंभ करी मुख्यमंत्री एवं राज्य सरकार को बारंबार दाबी जनाउथिले मध्य ए पर्यंत ओपीएससी निज जिद रे अटल रहिछि जाकु नै असंतोष बढ़िबारे लागिछि केवल ओपीएससी रो परीक्षा क्षेत्र रे त्रुटिपूर्ण मूल्यांकन और विलंबित परीक्षा फल त्रुटिपूर्ण प्रश्नपत्र त्रुटिपूर्ण उत्तर मेधावी छात्र भविष्य अंधार को ठेली देउछि 2015 16 17 18 19 20 21 6-7 वर्ष होगा कितने लोक जाऊँ काम हो प्रत वर्ष रिक्विजन दिंत सब अपडेट हो जाता यहाँ दोष हम राज्य सरकार को जनरल एडमिनिस्ट्रेशन डिपार्टमेंट जोटा कि चीफ सेक्रेटरी अंडर अच्छे सब जिनस टी लगुच ए टी टाइम लगे कथा यहाँ उचित नुहे लोक हईरा हो
ପରୀକ୍ଷାର୍ଥୀମାନଙ୍କର ଏଭଳି ଯୁକ୍ତିଯୁକ୍ତ ଓ ତଥ୍ୟ ସମ୍ବଳିତ ଦାବିକୁ ଓପିଏସ୍ସି ଭୂକ୍ଷେପ ନ କରିବା ତାର ଉଦ୍ଦେଶ୍ୟ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କଟକ ସହରରେ ସିଏମ୍ସିର ଡେଙ୍ଗୁ ନିପାତ ଅଭିଯାନ ଫେଳିକି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ସାଙ୍ଗକୁ ଡେଙ୍ଗୁ ଭୟ ଏବେ ସହରବାସୀଙ୍କୁ ଚିନ୍ତାରେ ପକାଉଛି। ପ୍ରତିଟି ୱାର୍ଡରେ ମଶାମରା ତେଲ ପକାଯାଉଛି ବୋଲି ସିଏମ୍ସି କହୁଥିବା ବେଳେ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ, ଯାହାକୁ ନେଇ ପ୍ରଶ୍ନ ଉଠାଇଲେଣି ସହରବାସୀ ଓ ପୂର୍ବତନ କାଉନ୍ସିଲର। ଦେଖନ୍ତୁ ଅର୍ଗସ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଡେଙ୍ଗୁ ମୁକାବିଲା କରିବାରେ ବିଫଳ କଟକ ମହାନଗର ନିଗମ, କେବଳ ବୟାନବାଜୀ ଓ ସଚେତନତା କାର୍ଯ୍ୟକ୍ରମରେ ସୀମିତ ସିଏମ୍ସିର ଡେଙ୍ଗୁ ନିପାତ ଅଭିଯାନ। ଏ ହେଉଛି କଟକ ମହାନଗର ନିଗମର 15 ଓ 17 ନମ୍ବର ୱାର୍ଡର ଦୃଶ୍ୟ। ଏଠି ନା ସଠିକ୍ ଭାବେ ନାଳ ନର୍ଦ୍ଦମା ସଫା କରାଯାଉଛି, ନା ଏଠି ପୋଖରୀ ସଫା ହେଉଛି। ଯୁଆଡ଼େ ଦେଖିବ ସେଠି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ମଶା ମାରିବା ପାଇଁ ତେଲ ମଧ୍ୟ ସଠିକ୍ ଭାବେ ପକାଯାଉନି। ନା ନା ଦେଖନ୍ତୁ, ପ୍ରତ୍ୟେକ ୱାର୍ଡରେ ଏଇଟା ହେଉଛି ୱିକ୍ଲି ପ୍ରୋଗ୍ରାମ ଆମର ଫାଇଲେରିଆ ଇଏର, ତେଣୁ ନିଶ୍ଚିନ୍ତ ଭାବେ ରହୁଛି। ଯଦି କୌଣସି କ'ଣ ଗୋଟେ ରହିଯାଉଥିବ ସେ ଅଲଗା କଥା, କିନ୍ତୁ ଆମର ପୁରା ତାଙ୍କର ୱିକ୍ଲି ପ୍ରୋଗ୍ରାମ ରହୁଛି। ତେଣୁ ଆଜି ଏ ନାଳ ହେଲା ମାନେ ପୁଣି 7 ଦିନ ପରେ ସେଇ ନାଳଟା ହିଁ ସଫା ହେବ, ତେଲ ପଡ଼ିବ, ଘଣ୍ଟା ହେବ, ସଫା ହେବ। କାହିଁକିନା ଗୋଟେ ଅଣ୍ଡାରୁ ଆଡଲ୍ଟ ହେବା ପାଇଁ ଆମକୁ 10 ଡେଜ୍ ଲାଗେ, ତେଣୁ ଆମେ 7 ଦିନେ ଥରେ କରିଦେଲେ ସେ ଅଣ୍ଡାଟା ଆଉ ବୃଦ୍ଧିପ୍ରାପ୍ତ ହୁଏ ନାହିଁ। କି କିଛି ସେ ତେଲର ଆଉ ଧୂଆଁର କିଛି ପ୍ରଭାବ ନାହିଁ ଆଉ? ବହୁତ ଦିନ ହେଲା ପ୍ରାୟ, ଏତେ ମୋତେ ଡେଟ୍ ତ ମାସ ଉପରକୁ ପ୍ରାୟ ହେବ ସେମିତି ଆସିଥିଲେ, କିନ୍ତୁ ଏବେ କିଛି ନାହିଁ, ତେଲ ନାହିଁ ନା ଧୂଆଁ ନାହିଁ, କିଛି ନାହିଁ। କରୋନା ସହିତ ଡେଙ୍ଗୁ ଭୟ ବର୍ତ୍ତମାନ ସହରବାସୀଙ୍କ ପାଇଁ ବୋଝ ଉପରେ ନଳିତ ବିଡ଼ା ସଦୃଶ ହୋଇଛି। ଡେଙ୍ଗୁ ନିପାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଗ୍ରାଉଣ୍ଡରେ ତାହାର ସ୍ଥିତି କାହିଁକି ଦେଖାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ କାଉନ୍ସିଲର। ପ୍ରତିଟି ୱାର୍ଡ ପାଇଁ 5 ଲିଟର ତେଲ ଦିଆଯାଉଛି, ଏଥିପାଇଁ 5 ଜଣ କୁଲି ମଧ୍ୟ ନିୟୋଜିତ ହୋଇଥାନ୍ତି, ହେଲେ ତାହା କୁଆଡ଼େ ଯାଉଛି ବୋଲି ପ୍ରଶ୍ନ ଉଠିଛି। କେବଳ ସହରବାସୀଙ୍କୁ ସିଏମ୍ସି ଧୂଆଁ ବୁଲାଉଛି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ କାଉନ୍ସିଲର। ଯେଉଁଗୁଡ଼ାକ ଗାଳିଆ ପୋଖରୀ ଏଗୁଡ଼ାକ ରହିଛି ଝିଲ, ଏଗୁଡ଼ାକରେ ମଶା ତେଲର ଆବଶ୍ୟକତା ରହିଛି। ଯଦି ମଶା ତେଲ ସେଠି ପ୍ରପର୍ଲି ଯଦି ପକାଯାଏ, ଡ୍ରେନ୍ରେ ମଶା ତେଲ ଯଦି ଠିକ୍ ଭାବରେ ପକାଯାଏ, ତାହେଲେ ଆମେ ଲାର୍ଭାକୁ ଅଟକାଇ ପାରିବା ଏବଂ ମଶାରୁ ଯେଉଁ ଉତ୍ପନ୍ନ ହୁଏ, ଯେଉଁ ଜନ୍ମ ହୁଅନ୍ତି ମଶା, ସେଠୁ ଆମେ ରୋକିପାରିବା। ସେଠି ଆମେ ଛାଡ଼ି ଦେଉଛୁ, ଲୋକ ଦେଖିଲା ବେଳକୁ ଆମେ ଇଆଡ଼େ ତେଲ ପକାଉଛୁ, ମଶା ଧୂଆଁ ଦେଉଛି, ଏଗୁଡ଼ାକ ସବୁ ବେକାର କଥା, କିଛି ଏହାର ମୂଲ୍ୟହୀନ। ଯେଉଁ ଜାଗାରେ ଆମେ ମଶାକୁ ରୋକିପାରିବା ସେ କାର୍ଯ୍ୟଟାକୁ ଯଦି ପଦକ୍ଷେପ ମ୍ୟୁନିସିପାଲିଟି ନିଏ, ତାହେଲେ ଏହା ଦେହରେ ସକ୍ସେସ୍ ହୋଇପାରିବ ବୋଲି ମୋର ଆଶା। କଟକ ସହରର ବିଭିନ୍ନ ସ୍ଥାନରୁ ଏବେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସିଏମ୍ସିର କାର୍ଯ୍ୟକଳାପକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଗକୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଅଭିଯାନ ଜାରି ରହିବ, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 23 ତାରିଖରେ ରାଜଧାନୀର ସମସ୍ତ ମନ୍ଦିର ସମେତ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବ, ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ୍ କଟକଣା ଭିତରେ ମନ୍ଦିର ଖୋଲିବାକୁ କୁହାଯାଇଛି, ତେବେ ଭକ୍ତଙ୍କ ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିର କେବେ ଖୋଲିବ ତାହା ସ୍ପଷ୍ଟ ହୋଇନାହିଁ। ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଆସନ୍ତା 15ରେ ବୈଠକ ବସିବ। ଆସନ୍ତା 23 ତାରିଖରୁ ଭୁବନେଶ୍ୱରରେ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବ। ବିଏମ୍ସି ଅଧୀନରେ ଥିବା ଭୁବନେଶ୍ୱରର ସମସ୍ତ ମନ୍ଦିର ଖୋଲିବା ପାଇଁ ବିଏମ୍ସି ଅନୁମତି ଦେଇଛି। କରୋନା ସୁରକ୍ଷା ପ୍ରୋଟୋକଲ୍ଗୁଡ଼ିକର କଡ଼ା ପାଳନ କରାଯାଇ ମନ୍ଦିର ଖୋଲାଯିବ। ତେବେ ମନ୍ଦିର ପରିସର ତଥା ଗର୍ଭଗୃହ ଭିତରକୁ ପ୍ରବେଶ ପାଇଁ କୌଣସି ଭକ୍ତଙ୍କୁ ଅନୁମତି ଦିଆଯିବ ନାହିଁ, ଏମିତିକି ମନ୍ଦିରରେ ଭୋଗ ପାଇଁ ମଧ୍ୟ ବାରଣ କରାଯାଇଛି। ଅନ୍ୟପକ୍ଷରେ ଧର୍ମାନୁଷ୍ଠାନ ତଥା ମନ୍ଦିରର ସେବାୟତ ଓ ଅନ୍ୟ ସମସ୍ତ କର୍ମଚାରୀ କୋଭିଡ୍ ଟେଷ୍ଟ କରିବା ସହ ନେଗେଟିଭ୍ ରିପୋର୍ଟ ହାସଲ କରିବେ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖି ମନ୍ଦିର ପ୍ରବେଶ କରିବେ। ଏହା ନଥିଲେ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ମନ୍ଦିର କର୍ତ୍ତୃପକ୍ଷ ପ୍ରବେଶ ପଥରେ ହାତ ଧୋଇବା ପାଇଁ ସାନିଟାଇଜର ବ୍ୟବସ୍ଥା କରିବେ। କୌଣସି ସେବାୟତ କିମ୍ବା ଭକ୍ତ ପାନ ଗୁଟ୍ଖା ଖାଇବେ ନାହିଁ କିମ୍ବା ଏଣେତେଣେ ଛେପ ପକାଇବେ ନାହିଁ।
ତେବେ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର କଟକଣା ରହିଛି। ଲିଙ୍ଗରାଜ ମନ୍ଦିର ଖୋଲାଯିବା ନେଇ 15 ତାରିଖରେ ଟ୍ରଷ୍ଟ ବୋର୍ଡ ବୈଠକ ବସାଯିବ। ମନ୍ଦିର ଖୋଲିବା ନ ଖୋଲିବା ନେଇ ଏହି ବୈଠକରେ ନିଷ୍ପତ୍ତି ହେବ। ତେବେ ମନ୍ଦିର ଖୋଲିଲା ପରେ ସିଂହଦ୍ୱାରରୁ ଆଡ଼ କାଠ ପର୍ଯ୍ୟନ୍ତ ସର୍ବାଧିକ 100 ଜଣ ଯାତ୍ରୀଙ୍କୁ ରହିବାକୁ ଅନୁମତି ମିଳିବ। ଶ୍ରୀଲିଙ୍ଗରାଜ ମନ୍ଦିରରେ ସାହାଣ ମେଲା ଓ ଗର୍ଭଗୃହ ଦର୍ଶନ ହୋଇପାରିବ ନାହିଁ। ଶୃଙ୍ଖଳିତ ଦର୍ଶନ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯିବ। ଭକ୍ତମାନଙ୍କ ମଧ୍ୟରେ ଯେଭଳି ଅତି କମ୍ରେ 6 ଫୁଟ ସାମାଜିକ ଦୂରତା ବଜାୟ ରହିବ ତାହା ମନ୍ଦିର କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ବିଏମ୍ସି କମିଶନର ଯେଉଁ ଅନୁମତି ଦେଇଛନ୍ତି ଭୁବନେଶ୍ୱରରେ ଯେତେ ସବୁ ଦେବାଦେବୀ ମନ୍ଦିର ଅଛି ସବୁ ଖୋଲିବ, କିନ୍ତୁ ଲିଙ୍ଗରାଜ ମନ୍ଦିରକୁ ବାଦ ପଡ଼ା ଏଥିରେ ପଡ଼ିଛି। ଏଇଟା ଟ୍ରଷ୍ଟ ବୋର୍ଡ ଯାହା ଆମର ନିଷ୍ପତ୍ତି ନେବ, କଲେକ୍ଟର ଆମର ଅଛନ୍ତି ବୋର୍ଡର ସଭାପତି, ଆଉ ଏଇ ମନ୍ଦିର ଖୋଲିବା ପ୍ରସଙ୍ଗ ନେଇକରି ଖୁବ୍ ଶୀଘ୍ର ଏକ ବୈଠକ ଡକା ହେଉଛି। ଏହି ବୈଠକରେ ସରକାରଙ୍କ ଗାଇଡ଼ଲାଇନ୍ ଏବଂ ମନ୍ଦିର ଭିତରେ କିଭଳି ସେବାୟତ ଏବଂ ଭକ୍ତମାନଙ୍କର ରହିବ ସାମଞ୍ଜସ୍ୟ ସେଇଟାକୁ ମଧ୍ୟ ଆଲୋଚନା ହେବ। ଆଉ ଆମେ ଆଶା କରୁଛୁ ନିଶ୍ଚିତ 23 ତାରିଖରେ ମନ୍ଦିର ଖୋଲା ରହିବ, କିନ୍ତୁ ଗାଇଡ଼ଲାଇନ୍ କଡ଼ାକଡ଼ି କରିବା ପାଇଁ ଆମେ ପ୍ରସ୍ତାବ ରଖିବୁ। କରୋନା କଟକଣା ଯୋଗୁଁ ଗତ 3 ମାସ ହେଲା ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ତେବେ ଅଗଷ୍ଟ ଗାଇଡ଼ଲାଇନ୍ରେ ସରକାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ଅନୁମତି ପ୍ରଦାନ କରିଛନ୍ତି। ସେହି କ୍ରମରେ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ଧୀରେ ଧୀରେ ଖୋଲିବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଜି ଓଡ଼ିଶାରେ ପହଞ୍ଚିବେ ଟୋକିଓ ଅଲମ୍ପିକ୍ସରେ ଭାଗ ନେଇଥିବା ଓଡ଼ିଆ ଖେଳାଳି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ବାବଦରେ ପୁରା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ କାର୍ଯ୍ୟକ୍ରମର ଆୟୋଜନ କେତେ ବାଟରେ ପହଞ୍ଚୁଛି? ଦେଖନ୍ତୁ, ଆପଣ ଜାଣିଛନ୍ତି ଟୋକିଓ ଅଲମ୍ପିକରେ 4 ଜଣ ଓଡ଼ିଆ ହକି ଖେଳାଳି ଯୋଗଦାନ କରିଥିଲେ। 2 ଜଣ ଥିଲେ ଭାରତୀୟ ପୁରୁଷ ହକି ଦଳରେ ଏବଂ ଆଉ 2 ଜଣ ଥିଲେ ମହିଳା ହକି ଦଳରେ। ଦିବ୍ୟ ସେକ୍ରା ମହିଳା ହକି ଦଳରେ ସାମିଲ ହେଇଥିଲେ ଯୋଉ ସ୍ୱର୍ଣ୍ଣଜଳିଆ ଦଳରେ, ଅନ୍ୟ ପକ୍ଷରେ ଅନ୍ୟ ଜଣେ ଯିଏ ରହିଥିଲେ ସେ ଷ୍ଟାଣ୍ଡ ବାଇ ରହିଥିଲେ। ଆପଣ ଜାଣିଛନ୍ତି ଆଜି ଯୋଉ ସେ 9ଟା ସମୟରେ ଆସି ପହଞ୍ଚୁଛନ୍ତି, ତାପରେ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବେ ଆମ ପାଖରେ ଯାହା ସୂଚନା ରହୁଛି, ପୂର୍ବତନ ଭାରତ ହକି ଅଧିନାୟକ ଦିଲ୍ଲୀପ ତିର୍କୀ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ତା ସହିତ ଓଡ଼ିଶା ଅଲମ୍ପିକ ଆସୋସିଏସନର କିଛି ଜଣ ବ୍ୟକ୍ତି ମଧ୍ୟ ତା ଦେହରେ ଉପସ୍ଥିତ ରହିବେ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟରୁ କିଛି ଜଣ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିବେ। ଆପଣ ଜାଣିଛନ୍ତି ଯେତେବେଳେ ବି ଭାରତୀୟ ଦଳ ଯୋଉ ବ୍ରୋଞ୍ଜ ପଦକ ଜିତିକି ଆସିଛି ଏବଂ ଯେତେବେଳେ ବି ଅଲମ୍ପିକ ଇଭେଣ୍ଟ ଆରମ୍ଭ ହେଇନଥିଲା, ଓଡ଼ିଶା ସରକାର ସେତେବେଳେ ମଧ୍ୟ କ୍ୟାସ୍ ରାଶି, ପୁରସ୍କାର ରାଶି ମଧ୍ୟ ଘୋଷଣା କରିସାରିଥିଲେ। ୟା ସହିତ ଯୋଉମାନେ ବି ପାର୍ଟିସିପେସନ କରୁଛନ୍ତି ତାଙ୍କ ପାଇଁ ମଧ୍ୟ 15 ଲକ୍ଷ ଟଙ୍କାର ମଧ୍ୟ ପୁରସ୍କାର ରାଶି ଘୋଷଣା କରିଥିଲେ। ସେହିପରି ଆପଣ ଜାଣିଛନ୍ତି ଓଡ଼ିଶା ଅଲମ୍ପିକ ଆସୋସିଏସନ ମଧ୍ୟ ଯୋଉମାନେ ପଦକ ଜିତିକି ଆସିବେ ତାଙ୍କ ପାଇଁ ମଧ୍ୟ ପୁରସ୍କାର ରାଶି ପୂର୍ବରୁ ମଧ୍ୟ ଘୋଷଣା କରିସାରିଛି। ତେଣୁ ନିହାତି ଭାବେ ଆଜି ସେମାନେ ଆସି ପହଞ୍ଚୁଛନ୍ତି, ତା କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେମାନେ ପହଞ୍ଚିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଯାଇ ଦେଖା କରିବେ ଏବଂ ତାପରେ ସେମାନେ ସିଧାସଳଖ ତାଙ୍କର ଯୋଉ ରହିଛି, ତାଙ୍କର ଯୋଉ ଜନ୍ମମାଟି ରହିଛି ସେଠିକି ମଧ୍ୟ ସେମାନେ ଯିବାର କାର୍ଯ୍ୟକ୍ରମ ରହିଛି। ଚିନ୍ମୟୀ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ବାଇକ୍ ଚୋର ଗ୍ୟାଙ୍ଗକୁ କାବୁ କଲା ପୋଲିସ। ଏହି ଘଟଣାରେ କଟକ ମଧୁପାଟଣା ଥାନା ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 8ଟି ଚୋରା ବାଇକ୍ ଜବତ କରିଛି। 3 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ନାବାଳକ ଥିବା ଜଣାପଡ଼ିଛି। 2 ନାବାଳିକ ଗାଡ଼ି ଚୋରି କରିବା ପରେ ଆଠଗଡ଼ ଅଞ୍ଚଳର କୃଷ୍ଣପ୍ରସାଦ ନାୟକ ନାମକ ଜଣେ ଯୁବକଙ୍କୁ 2,000-3,000 ଟଙ୍କାରେ ବିକ୍ରି କରିଦେଉଥିଲେ। କୃଷ୍ଣ ଗାଡ଼ିଗୁଡ଼ିକ ନେବା ପରେ ତାର ନମ୍ବର ଓ ରଙ୍ଗ ବଦଳାଇ ବିକ୍ରି କରୁଥିଲା। ସମସ୍ତ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଜୋନ୍ 6ର ଏସ୍ପି। ସେପଟେ ଜବତ ଗାଡ଼ିଗୁଡ଼ିକର ପ୍ରକୃତ ମାଲିକଙ୍କୁ ଡକାଯାଇ ସେମାନଙ୍କ ଗାଡ଼ି ହସ୍ତାନ୍ତର କରାଯାଇଛି। ଆମର ମଧୁପାଟଣା ଥାନା ଅଞ୍ଚଳରେ ଗତ 1-2 ମାସ ହେଲାଣି ଆମେ ଲକ୍ଷ୍ୟ କଲୁ କି 3-4ଟା ଟୁ ହ୍ୱିଲର ଚୋରିର ରିପୋର୍ଟ ଆମ ପାଖେ ଆସିଲା। ଆମର ଏଇ ମୋଟରସାଇକେଲ ଚୋରି ଉପରେ ତୀକ୍ଷ୍ଣ ଦୃଷ୍ଟି ଥିଲା, ଲଗାତାର 3-4ଟା ଚୋରି ହେବାରେ ଆମେ ତାକୁ ଆଉ ଟିକିଏ ଗୁରୁତ୍ୱ ଦେଇକି ଆମର ଯେଉଁ ଯେଉଁ ମେଥଡ୍ସ ଅଛି କ୍ରାଇମ୍ ଡିଟେକ୍ସନର ଆମେ ତାକୁ ଏକ୍ସପ୍ଲୋର୍ କଲୁ। ଏ ଉପରେ ଆମକୁ ଖବର ଆସିଗଲା କି ଆମ ସ୍ଥାନୀୟ ଅଞ୍ଚଳର 2 ଜଣ ଜୁଭେନାଇଲ୍ ଅଛନ୍ତି, ଛୋଟ ଛୁଆମାନେ ବୟସ 17-16 ଏମିତି ହେବ, ସେମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି। ତ ତାଙ୍କୁ ଆମେ କାଲି ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ସେମାନେ ଭଲ୍ୟୁଣ୍ଟାରିଲି ଟୋଟାଲ 8ଟା ଚୋରି ଏମାନେ କରିଛନ୍ତି ବୋଲି ଆମ ପାଖରେ ସ୍ୱୀକାର କଲେ।
ସେମାନେ ଆଠଗଡ଼ ଅଞ୍ଚଳର ଗୋଟେ ପିଲା ଅଛି କୃଷ୍ଣ ପ୍ରସାଦ ନାୟକ ଆଲିଆସ ରିଙ୍କୁ, ତାକୁ ସବୁଗୁଡ଼ାକ ଦେଇଦିଅନ୍ତି 2000-3000 ଟଙ୍କାରେ। ସେ ତାକୁ ନେଇକି ଆଠଗଡ଼ ଏରିଆରେ ବିଭିନ୍ନ ଜାଗାରେ ବିକେ, କିଛି ଗାଡ଼ି ବି ସେ ଘରେ ରଖିଥିଲା। ଏପରି ଭାବରେ ଆମର ଚେଷ୍ଟା ହେଲା, ମଧୁପଟନା ଆଇଆଇସି ଆଉ ତାଙ୍କ ଟିମ୍ ଟୋଟାଲ 8ଟା ମଟରସାଇକେଲ ଏଥିରେ ରିକଭରି କରିଛନ୍ତି। ଦୁଇଜଣ ଯାକ ଯେଉଁ ଜୁଭେନାଇଲ୍ ଅଛନ୍ତି ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ଆଜି ଆମେ ଜୁଭେନାଇଲ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରିବୁ। ଯିଏ ପ୍ରଫେସନାଲ୍ ରିସିଭର୍ ଅଛି ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ, ତାକୁ ଆଜି ଆମେ କୋର୍ଟରେ। ଛଅ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଟ୍ରକ୍ ମାଲିକ ସଂଘ। ସାମ୍ପ୍ରତିକ ମହାମାରୀ ସମୟରେ ରୋଡ୍ ଟିକସ ଏବଂ ସମସ୍ତ ପ୍ରକାର ଫାଇନ୍, ଅର୍ଥ ଏବଂ ଭିସିଆର୍ 2 ବର୍ଷ ପାଇଁ ଛାଡ଼ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। କରୋନା ମହାମାରୀ ପାଇଁ ଲକ୍ଷାଧିକ ଟ୍ରକ୍ ଭଡ଼ା କରିପାରୁନଥିବା ହେତୁ ବ୍ୟାଙ୍କ କିସ୍ତି ପରିଶୋଧ କରିପାରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ ଯେ 2 ବର୍ଷ ପାଇଁ ମୋରାଟୋରିୟମ୍ ଦିଆଯାଉ ଏବଂ ରାସ୍ତାରୁ ବ୍ୟାଙ୍କ ଏବଂ ଫାଇନାନ୍ସ କର୍ମଚାରୀଙ୍କ ଦ୍ୱାରା ଗାଡ଼ି ଭିଡ଼ା ଜୁଲମକୁ ବନ୍ଦ କରାଯାଉ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗାଡ଼ି ବନ୍ଦ ଥିବାରୁ ଡ୍ରାଇଭର ଏବଂ ହେଲ୍ପରଙ୍କୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି ଓଡ଼ିଶା ଟ୍ରକ୍ ମାଲିକ ସଂଘ ସଭାପତି ପୁରଞ୍ଜନ ପାଢ଼ୀ। ଗତଥର ଦେଶର ଏହି କରୋନା ପରିସ୍ଥିତି ସମୟରେ ଦେଶର ଅର୍ଥମନ୍ତ୍ରୀ ଯେଉଁ ଭଳିଆ କିସ୍ତି ଛାଡ଼ କରିଥିଲା, ମୋରିଟରମ୍ କରିଥିଲେ, 6 ମାସର ମୋରିଟରମ୍ ଦେଇଥିଲେ, କିନ୍ତୁ ଗତଥର କରୋନା ପକେ ଏଥର କରୋନା ମହାମାରୀରେ ଆହୁରି ସାଂଘାତିକ ପରିସ୍ଥିତି। ତେଣୁ ଆମେ ମାନ୍ୟବର ଦେଶର ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯେଉଁ କିସ୍ତି ମୋରିଟରମ୍ ଦିଆଯାଉ ଏବଂ ରାସ୍ତା ମଧ୍ୟରେ ଯେଉଁ ଫାଇନାନ୍ସ କମ୍ପାନୀ ମାନେ ଜୁଲୁମ କରି ଗାଡ଼ିକୁ ଛଡ଼େଇ ନେଇଯାଉଛନ୍ତି, ଗାଡ଼ିରୁ 10,000-15,000 ଛଡ଼େଇ ନେଉଛନ୍ତି, ସେଗୁଡ଼ିକୁ ବନ୍ଦ କରାଯାଉ। ଆଜି ଗାଡ଼ି ମାଲିକ ରାସ୍ତା ଉପରେ ରାଜରାସ୍ତା ଉପରକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତା ଆଗରୁ ସରକାର ସୁଧୁରି ଯାଇ ତାଙ୍କେ ଆମକୁ କିଛି ନ୍ୟାୟ ଦାବି ଦେବେ ବୋଲି ଆମ ମୁଖ୍ୟମନ୍ତ୍ରୀ ପାଖରେ ଆମର ପ୍ରାର୍ଥନା ଯେ ଆମର 6 ଦଫା ଦାବି ମାନିଯାଉ, ନଚେତ୍ ଆଗାମୀ କିଛି ଦିନ ଭିତରେ ଓଡ଼ିଶାକୁ କୌଣସି ଗାଡ଼ି ନା ଏଣ୍ଟ୍ରି ହେବ ନା ଆଉଟ୍ ହେବ ନ। ଆଉ ଏକ ଛୋଟ ବ୍ରେକ୍ ର ବ୍ରେକ୍ ପରେ ସ୍ୱାଗତ। ଟେନିସ୍ରୁ ଖେଳର ଯାତ୍ରା ଆରମ୍ଭ। ସଫ୍ଟ ଟେନିସ୍ରେ ଗଢ଼ୁଛନ୍ତି କ୍ୟାରିୟର, ଚଢ଼ୁଛନ୍ତି ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ। ରାଜ୍ୟ ସବ୍ ଜୁନିୟର, ଜୁନିୟର ପ୍ରତିଯୋଗିତା ପରେ ସିନିୟର ସ୍ତରରେ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି ଭୁବନେଶ୍ୱରର ସଫ୍ଟ ଟେନିସ୍ ଖେଳାଳି ଶିବରାମ ସ୍ୱାଇଁ। ଆସନ୍ତୁ ଦେଖିବା ତାଙ୍କ ସଫଳତାର କାହାଣୀ। ଟେନିସ୍ରୁ ଖେଳର ଯାତ୍ରା ଆରମ୍ଭ। ସଫ୍ଟ ଟେନିସ୍ରେ ଗଢ଼ୁଛନ୍ତି କ୍ୟାରିୟର, ଚଢ଼ୁଛନ୍ତି ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି। ରାଜ୍ୟ ସବ୍ ଜୁନିୟର, ଜୁନିୟର ପ୍ରତିଯୋଗିତା ପରେ ସିନିୟର ସ୍ତରରେ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି ଭୁବନେଶ୍ୱରର ସବ୍ ଟେନିସ୍ ଖେଳାଳି ଶିବରାମ ସ୍ୱାଇଁ। 2011 ସବ୍ ଟେନିସ୍ ଚାମ୍ପିଅନସିପ୍‌ରେ ଡବଲ୍ ବିଭାଗରେ ପ୍ରଥମ ଏବଂ ସିଙ୍ଗିଲ୍ ବିଭାଗରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଏହାପରେ ଭାରତୀୟ ଦଳ ପକ୍ଷରୁ 2017 କୋରିଆ କପ୍ ଇଣ୍ଟରନ୍ୟାସନାଲ ପରେ ତୃତୀୟ ଇଣ୍ଡୋନେସିଆ ଚାମ୍ପିଅନସିପ୍‌ରେ ଭାଗ ନେଇଥିଲେ ଶିବରାମ। 2018 ଏସୀୟ କ୍ରୀଡ଼ା ଟେଷ୍ଟ ସଫ୍ଟ ଟେନିସ୍ ସହ ବହୁ ସଫ୍ଟ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଗୌରବ ଆଣିଛନ୍ତି। ଆଗକୁ ମୁଁ 2022 ଏସିଆନ୍ ଗେମ୍ ଖେଳିବାକୁ ବହୁତ ଇଚ୍ଛା ଅଛି। ମୁଁ 2018 ଏସିଆନ୍ ଗେମ୍ କ୍ୟାମ୍ପରେ ଥିଲି, ବଟ୍ କିଛି ମୋର ଏକ୍ସପିରିଏନ୍ସ ଯୋଗୁଁ ମୁଁ କଟିଯାଇପାରିଲି, ବଟ୍ ଏଥରକୁ 2022 ମୁଁ ଟ୍ରାଏ କରୁଛି କେମିତି ଏସିଆନ୍ ଗେମ୍ରେ ଖେଳିବି। ଆଉ ଆମ ପାଖେ ସେ 7 ବର୍ଷ ହେଲା ଶିଖିଲାନି ଆଜ୍ଞା, ସେ ଆଗକୁ ନ୍ୟାସନାଲ୍ ଲେବୁଲ୍ରେ ସେ ଭଲ ମାନେ ପ୍ରାକ୍ଟିସ୍ କରୁଥିଲା, ଭଲ ବି ରେଜଲ୍ଟ ଆସିଥିଲା, ସେଥିପାଇଁ ସେ ଆନ୍ତର୍ଜାତୀୟ ପାଇଁ ସେ ସିଲେକ୍ସନ୍ ପାଇଥିଲେ। ତା'ପରେ ସିଲେକ୍ସନ୍ ପାଇଲା ପରେ ସେ ଓଡ଼ିଶା ପାଇଁ ବହୁତ ଗର୍ବିତ। ଆଗରୁ ସେ 2018 ସେ ଯେତେ ଜାକାତାରେ ହେଇଥିଲା ଏସିଆନ୍ ଗେମ୍, ସେ ଇଣ୍ଡିଆ ଟିମ୍ରେ ପାଇଥିଲେ ଏସିଆନ୍ ଗେମ୍ ପାଇଁ, ଟପ୍ 10 ରହିଥିଲେ, ଲାଷ୍ଟ ମୋମେଣ୍ଟ ସେ ଟିକିଏ ପାଇଁ ସେ ଟିକିଏ ରହିଗଲା। ସେ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ, କରୋନାରେ ବି ବର୍ତ୍ତମାନ ଘରେ ତାକୁ ଭଲ ପ୍ରାକ୍ଟିସ୍ କରୁଛୁ, ଟ୍ୟାପିଂ କରୁଛୁ, କି ଆଗକୁ 2022 ଚାଇନାରେ ଏସିଆନ୍ ଗେମ୍ ଅଛି, ଯେମିତି ଓଡ଼ିଶାର ଗର୍ବ, କେମିତି ଏସିଆନ୍ ଗେମ୍ରେ ଶିବରାମ ସ୍ୱାଇଁ ଆଜି ଭାରତ ଟିମ୍ ଯାଇକି ଆସିଲେ, ଏଇଟା ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବ। ଭୁବନେଶ୍ୱର ବିଶ୍ୱଜିତ ସ୍ୱାଇଁ ଓ ସୁଷମା ସ୍ୱାଇଁଙ୍କ ପୁଅ ଶିବରାମଙ୍କ ପିଲାଦିନରୁ ଟେନିସ୍ ପ୍ରତି ରହିଥିଲା ଦୁର୍ବଳତା, ହେଲେ ସଫ୍ଟ ଟେନିସ୍ ଖେଳରେ ସୁଯୋଗ ପାଇବାରୁ ଏହାକୁ ଆପଣାଇ ନେଇଥିଲେ। ରାଜ୍ୟରେ ଆବଶ୍ୟକୀୟ ସୁବିଧା ସୁଯୋଗ ନଥାଇ ମଧ୍ୟ ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି। ଏପରି ସ୍ଥଳେ ଆବଶ୍ୟକୀୟ ଭିତ୍ତିଭୂମି ସହ ସୁବିଧା ସୁଯୋଗ ମିଳିଲେ ଖେଳାଳିଙ୍କ ଉନ୍ନତି ହୋଇପାରିବ। ମୋ ନାତି 4 ଘଣ୍ଟା ପରିଶ୍ରମ କରୁଛି, ପାଠ ପଢୁଛି, ଖେଳିବାକୁ ବି 4 ଘଣ୍ଟା ଯାଉଛି,
2 ଥର 3 ଥର ବାହାରକୁ ଯାଇଛି, ଫେରେ ଯିବ, ଆଉ ମୋର ଆଶୀର୍ବାଦ ଅଛି। କେତେ ଗର୍ବ ଅନୁଭବ କରୁଛନ୍ତି? ଆମେ ଗର୍ବ କରୁଛୁ, ଆମ ଗାଁ ଗର୍ବ କରୁଛି, ଆମ ଓଡ଼ିଶା ଗର୍ବ। ତାର ଲାଗି ଆଉ ତାର ପରିଶ୍ରମ ବୃଥା ଯାଇନି, ସେ ଓଡ଼ିଶା ପାଇଁ ଖେଳୁଛି, ବର୍ତ୍ତମାନ ସେ ଭାରତ ପାଇଁ ଖେଳୁଛି, ଆଉ ଗର୍ବ ଆମ ପରିବାର ସହିତ, ଆମର ଓଡ଼ିଶାର ଗର୍ବ, ଆମ ଭାରତ ପାଇଁ ସେ ଖେଳୁଛି, ବହୁତ ଗର୍ବ ଅନୁଭବ କରୁଛି। ମୁଁ ବହୁତ ମାନେ ପ୍ରାଉଡ଼ଲି ଅଛି, ସିଏ ମୋର ମାନେ କାନ ବା ହେଇକି ଏତେ ସବୁ ଖେଳୁଛି, ତାର ଖେଳ ଏବେକାର ନାହିଁ, ସେ ଛୋଟବେଳୁ ଖେଳି ଆସିଛି, ତାର ବହୁତ ଅଲଗା ଅଲଗା ଫିଲ୍ଡରେ ବି ସେ ଖେଳୁଛି, ନଟ୍ ଓନ୍ଲି ଖାଲି ସଫ୍ଟ ଟେନିସ୍ ଖାଲି ନାହିଁ, ଆଉ ସିଏ ବି ଏବେ ସବୁ ଇଣ୍ଟରନ୍ୟାସନାଲ୍ ଯାଉଛି, ଆଗକୁ ବି ଯିବ। ରାଜ୍ୟରେ ପ୍ରତିଭାଙ୍କ ଅଭାବ ନାହିଁ, ନିଜ ଉଦ୍ୟମରେ ପ୍ରତିଭାମାନେ ଚମକୁଛନ୍ତି। ଯଦି ସରକାରୀ ସ୍ତରରେ ସୁବିଧା ସୁଯୋଗ ମିଳନ୍ତା, ତେବେ ବିଶ୍ୱରେ ଦେଶର ନାଁ କରିପାରିବେ ଖେଳାଳି। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଚିନ୍ମୟ ଏବଂ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅଞ୍ଚଳର ମହିଳାମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି। ଘର କାମ କରିବା ସହ ବେଶ୍ 2 ପଇସା ରୋଜଗାର କରିପାରୁଛନ୍ତି ମହିଳାମାନେ। ମହାମାରୀ ସମୟରେ ସବୁ କାମ ବନ୍ଦ ହୋଇଯାଇଥିବା ବେଳେ ସେମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ସେହି ଅଞ୍ଚଳର ସନ୍ତୋଷ। ଦେଖିବା ଏହି ରିପୋର୍ଟରେ। ମହିଳାମାନେ ଧୀରେ ଧୀରେ ହେଉଛନ୍ତି ସ୍ୱାବଲମ୍ବୀ। ସେମାନେ ବି କାହାଠାରୁ କମ୍ ନୁହନ୍ତି, ସେମାନେ ବି ପୁଅମାନଙ୍କ ସହ ତାଳ ଦେଇ କାମ କରିପାରିବେ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳର ତେରପାଟିଆ ଗାଁରେ। ଏଣିକି ଅଯଥା ଖର୍ଚ୍ଚ ହେବନି ବିଦ୍ୟୁତ୍, ଟାଙ୍କିରେ ପାଣି ଭର୍ତ୍ତି ହୋଇଗଲେ ଆଉ ମନେ ପକାଇ ସୁଇଚ୍ ବି ବନ୍ଦ କରିବାକୁ ପଡ଼ିବନି। ଏହି ଅପଚୟକୁ ବଞ୍ଚାଇବା ପାଇଁ ଏକ ଅଭିନ୍ନ ହାତ ତିଆରି ମେସିନ୍ ତିଆରି କରିଛନ୍ତି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅଞ୍ଚଳର ସନ୍ତୋଷ। ତାଙ୍କ ଚେଷ୍ଟା ପାଇଁ ଆଜି ଗାଁର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। SSG ଗ୍ରୁପର ମହିଳାମାନେ ଲାଗି ପଡ଼ିଛନ୍ତି ଏହି ମେସିନ୍ ତିଆରି କାମରେ। ଆମ ଗାଁର SSG ଗ୍ରୁପ କିଛି ମା ମାନେ ଆସି କହିଲେ, ପୁଅ ଆମେ କିଛି କାମ କରିବାକୁ ଚାହୁଁଛୁ। ମୁଁ କହିଲି କେଉଁ କାମ କରିପାରିବେ? ନା ଏମିତି କିଛି କାମ ଦରକାର ଯାହାକି ଯେ ସବୁବେଳେ ଆମକୁ ରୋଜଗାରକ୍ଷମ ମିଳିବ, ଆଉ ଆମେ ସବୁଦିନ କାମ ପାଇବୁ, ଆମେ କିଛି ନୂଆ କିଛି କାମ କରିବୁ। ମୁଁ ସେଠୁ ଭାବିଲି ତ ଏ ମାଆମାନଙ୍କୁ କ'ଣ କାମ ଦେଲେ ଏମାନେ କିଛି କରିପାରିବେ। ତ ତା'ପରେ ମୁଁ ଭାବିଲି ୱାଟର୍ ଟ୍ୟାଙ୍କ ସେନ୍ସର ଯେଉଁ ଯଦି ଆମେ ଟେକ୍ନୋଲୋଜି ତିଆରି କରି ମାର୍କେଟକୁ ବିକ୍ରି କରିପାରିବା, ତାହେଲେ ସେଥିରେ ଭଲ 2 ପଇସା ଆସିପାରିବ। ତା'ପରେ ଏଇ ଇଲେକ୍ଟ୍ରୋନିକ୍ସ ବିଷୟରେ ଏ ମାଆମାନଙ୍କୁ ଟ୍ରେନିଂ ଦେଲି। ଏ ମାଆମାନେ ଟ୍ରେନିଂ ନେଲା ପରେ ଏମାନେ ଏବେ କାମ କରୁଛନ୍ତି। ତେବେ ମହାମାରୀ ସମୟରେ କାମଧନ୍ଦା ବନ୍ଦ କରି ଏମାନେ ଘରେ ବସିଥିବା ବେଳେ ବର୍ତ୍ତମାନ କିନ୍ତୁ ଏହି ମୋଟର ରାଇଡର ମେସିନ୍ ତିଆରି କରି ବେଶ 2 ପଇସା ରୋଜଗାର କରିପାରୁଛନ୍ତି। ମେସିନରେ ଲାଗୁଥିବା ବିଭିନ୍ନ ଯନ୍ତ୍ରପାତିକୁ ଲଗାଇ ତାକୁ ପ୍ୟାକିଂ ସହ ନିଜ କମ୍ପାନୀର ଲୋଗୋ ଆଉ ନାଁ ସହ ବଜାରକୁ ଛାଡ଼ୁଛନ୍ତି। ଏଭଳି କାମ କରି ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏଟା ସେନ୍ସର ମେସିନ୍, ପାଣି ଟାଙ୍କି ଧୀରେ ଲଗାଯାଉଛି। ଯେ ଆମେ ଯେତେବେଳେ ଗ୍ରୁପ ତିଆରି କଲୁ, ପୁଅ ଆମର ଗାଁର ଜଣେ ପୁଅ ଇଏ କାମ କରୁଥିଲେ, ଆମେ କହିଲୁ ବାବୁ ଆଉ କ'ଣ କରିବୁ, ଆମେ ତ ଆଉ କୌଣସି ଧନ୍ଦା କରିପାରିବୁନି, ଆଉ ଆମକୁ ସେ ମେସିନ୍ ବିଷୟରେ କିଛିଟା ଶିକ୍ଷା ଦେଲେ ଆମେ ଘରେ ବସିକି 2 ପଇସା ରୋଜଗାର କରିପାରିବୁ। ତେଣୁକରି ଆମେ ସେ ମେସିନ୍ ବିଷୟରେ ଆସିକି ତାଙ୍କ ପାଖରୁ ଦେଖିଲୁ। ଦେଖିଲା ପରେ ଆସ୍ତେ ଆସ୍ତେ ଶିଖିକି କିଏ ପ୍ୟାକିଂ କରୁଛି, କିଏ ସେନ୍ସର ମେସିନ୍ ଦେହରେ ତା ସ୍ପେୟାର ହେରିକା ବସିବା ବସି କରୁଛି, କିଏ ସୋଲ୍ଡିଂ ମାରୁଛି, ଏମିତି କରିକି ଆମେ ଆମର ଚଳେଇଛୁ। ସବୁଆଡ଼େ ଟିକେ ଜାଣିବା ଦରକାର, ହାଇଲାଇଟ୍ ହେବା ଟିକେ ଦରକାର। ସେଇଟା ହେଲେ ଯେତେ ସେଲିଂ ହେଇପାରିବ ସେତେ ଦ୍ୱାରା ବି ଆମେ ଟିକେ ଅଧିକ ଇନକମ୍ ବି କରିପାରିବୁ, ଆମ ନିଜ ଖର୍ଚ୍ଚ ବି ନିଜେ କରିପାରିବୁ, କାହାକୁ ହାତ ପତିଆର ବି ନାହିଁ। ତେବେ ସରକାରୀ ସ୍ତରରେ ଯଦି ଏଭଳି ଏକ ମେସିନ୍ର ପ୍ରଚାର ପ୍ରସାର ହୋଇପାରନ୍ତା, ତେବେ ମହିଳାମାନେ ଅଧିକ ରୋଜଗାର କରିପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। 12 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ, ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଚଳିତ ବର୍ଷ ଯୁକ୍ତ 2ରେ ମୋଟ 54,900 ସିଟ୍ ବୃଦ୍ଧି କରାଯାଇଛି। 72,000 ସିଟ୍ ବୃଦ୍ଧି ପାଇଁ ଆବେଦନ କରିଥିଲେ ବିଭିନ୍ନ ସ୍କୁଲ। କଳାରେ ସିଟ୍ ବୃଦ୍ଧି ପାଇଁ 40,000 ଆବେଦନ ଆସିଥିବା ବେଳେ 38,000 ସିଟ୍ ବୃଦ୍ଧି ପାଇଁ ଅନୁମତି ଦିଆଯାଇଛି। ସେମିତି ବିଜ୍ଞାନରେ 25,000 ସିଟ୍ ବୃଦ୍ଧି ପାଇଁ ଆବେଦନ ଆସିଥିବା ବେଳେ 13,000କୁ ଅନୁମତି ମିଳିଛି। ବାଣିଜ୍ୟରେ 4,000 ଆବେଦନରୁ
3,900 सीटकु अनुमति दिजाई। कोरोना पर कौन एडमिशन फी वृद्धि होबनि बोली सूचना देखते विद्यालय गणशिक्षा मंत्री समीर रंजन दास। अक्टोबर क्लास आरंभ पर यूजीसी समय देखिए चलित सप्ताह बाकी युक्त दुई कला परीक्षा फल प्रकाश पाव। विशेष भाव में सैन्स जेहेतु प्राक्टिकाल व्यवस्था आम पा एडमिशन करवा जी गुरुत्वपूर्ण नुहे से प्राक्टिकाल दबा सीटा बड़ कथा तेणु 25,000 दरखास्त था सैन्स जोटा थी से 13,000 सैन्स सीट आम अलाउ कर 4,000 कमर्स आप्लिकेसन था 3,900 कमर्स सीट आम आप्लाय कर समस्त गुरुत्वपूर्ण कथा हूँ चलित थर माननीय मुख्यमंत्री निर्देश में निष्पत्ति करा जायछि कोनोसी फी वृद्धि हबो नाही। समस्त छि बारवाटी धौली एक्सप्रेस को एठ रखछु। नमस्कार।